तेज मुना आप बुझे जे कौन कौन ठीक है कौन कौन भूल है ठीक गुड़िक हूँ आपको भल पाइले आम तुम्हें भलवासी कही ना कहले ओडिया पूरा मुझ तुमको भल पाए कहले भल पाइले ठीक रूप से बाहा भी हेले नहीं आसे ये सब कथा गुड़ा भल हो झी दुई जन हो बहुत बढ़िया कथ सब कथा भल हो किंतु जोटा भल कथ नुह से आपर सन्देह द्वितीय से आपर जो सन्देहटा करा भारी जुक्तियुक्त लगुच जगार जी भी थे सन्देह करेंगे जे आपण लाइफ रे से जी भी प्रेमिका हूँ कि प्रेमिक हूँ कि स्वामी हूँ कि स्त्री हूँ से सब चाहिए मोर जीवनसाथी मत ही प्रायोरीटी दिंतु मो कथ बुझु मुझे जीवन श्रेष्ठ हुए ये कथा रहे समस्त मनरे जिते आपण जीवन में आउ कहार गोटे भागीदारी चली आसे आउ किए श्रेष्ठ हो जाए आउ क्या प्रति आप बेस समय दिंती पैसा दिंती आपण आउ क्या विषय चिंता करते ये खेल मुझे चाहिए विश्वासघातकता केवल शारीरिक ही ना विश्वासघातकता मानसिक स्तर में जदि मु मो प्रेमिका सहित प्रेमिकों सहित स्वामी सहित स्त्री सहित रहा बेले मुझे आउ क्या कथा चिंता करुच्ची यहीटा मध्य गोटे प्रकार विश्वासघातकता बोध हुए जीवन में मैं कथा घटी हे तो कौन सी संपर्क न थी पारे कौन सी शारीरिक संपर्क न थी पारे किंतु गोटे मानसिक स्तर में बोध हुए से पसंद नापसंद से कथा गुड़िक आउ जन प्रति जो घटी से धर्मपत्नी को बहुत बाधि से हे तो एमती भाव में अत्याचार सही पारि था एमती भाव में हे तो कष्ट को सही जा पारि था कितु एत सब कष्ट सहवा भितर जदि मो स्वामी आउ क्या प्रायोरीटी देवे तेल से जड़े स्त्री के चुप हो बस पारे ना से कथा घटी तो ये आपड़ कौन करेंगे आपण निर्भर करण आपड़ बहुत थर प्रतिश्रुति मुझ मद छाड़देवी बहुत थर प्रतिश्रुति मुझे झील को कथा चिंता कर झील कथ चिंता ना से झील कथ मोर चिंता नहीं खाली मदट कथ कौन दिन भावुच बेले बेले छाड़ फिर बेले बेले मन संभाल बाधी खाई कौन कह मैडम बर्तमान से निज भूल बुझीपुर कि मद निशा कबल रू मुक्ति पाई ना से मान लें से जहाँ आम सब मंच कहते केवल जो कथा जो मानसिक भाव जो मानने विश्वासघातकता यहाँ केवल मनीष स्तर भी जीवन यहाँ मद को मत जाए मन कर मो वाइफ सहित अच्छी मुझे समय बीतौ कि मो मन अच्छी मद ସେଇଥିପାଇଁ ତ ନିଶା କାହିଁ କୁହାଯାଏ ମଦ ତ ଗୋଟେ ଦ୍ରବ୍ୟ ନା ମଦ ଗୋଟେ ଦ୍ରବ୍ୟ କିନ୍ତୁ ତାକୁ ନିଶା ଯେତେବେଳେ ତା କବଳର ମଣିଷ ଆସେ ସେଇଟା ନିଶା କୁହାଯାଏ ତେଣୁ ବର୍ତ୍ତମାନ ବି ଏଇ ମଞ୍ଚରେ ସେଇ ଗୋଟେ ସାଧାରଣ ମାନେ ଆମେ ଯେଉଁ ସମାଧାନ ଯେ ସଞ୍ଜୟ ଭାଇଙ୍କୁ ଅନୁରୋଧ କରିବି ଗୀତାଞ୍ଜଳି ଯେଉଁ ନିଶା ନିବାରଣ କେନ୍ଦ୍ର ଯଦି ନିଜେ ଇଚ୍ଛା କରୁଛ ମଦଟା ହେଉଛି ମୋର ଆମ ପରିବାର ନଷ୍ଟ କରିବାର କାରଣ ଜାଣିଲ ବୁଝିଲ ତାହେଲେ ସେଇ ନିଶା ନିବାରଣ କେନ୍ଦ୍ରକୁ ଯାଇ ତୁମେ ସେଇଟାକୁ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର ନିଶାଟା ଛାଡ଼ିଗଲେ ଅନ୍ୟ ଦୃଷ୍ଟିରୁ ସିଏ ବହୁତ ଭଲ ଚେଷ୍ଟା କରୁଛନ୍ତି ଡକ୍ଟର ପାଖକୁ ଯାଇଛନ୍ତି କାହା ପାଖକୁ ଯାଇଛନ୍ତି ମଦ ପାଇଁ କହୁଛି ଯାଏନି ଗୋଟେ ଦିନ ପିଇଲେ ମନ ମନ ଭାବି ଆଜି ପିଇବିନି ସାରା ଦିନ ମନକୁ ଉଠି କରି ଫେର ମନ କ'ଣ ହବ ତା ପର ଦିନ ଯାଇ ପିଇଦେବି ହଁ ସେଟା ସେଟା ସିଏ ତାର ଦାସ ହେଇଯାଇଛନ୍ତି ମନକୁ ଦୃଢ଼ କରିବ ନିଶା ନିବାରଣ କେନ୍ଦ୍ରକୁ ବି ଯଦି ନିହାତି ନ ଯାଇପାରିଲେ ବି କୌଣସି ଡକ୍ଟରଙ୍କ ସହିତ ପରାମର୍ଶ କଲେ ବି ଡକ୍ଟର ବି ତୁମକୁ ଇଏ କରିବେ ଆଜିକାଲି ହୋମିଓପାଥିରେ ମଧ୍ୟ ବହୁତ ବାହାରିଲାଣି ହଁ ମୁଁ ତଥାପି ଇଏ କହୁଛି ଆପଣ ଯୋଉ ଆୟୁର୍ବେଦିକର ଯୋଉ ଏବେ ମିଳୁଛି ଆପଣ ତାଙ୍କ ଖାଇବାରେ ଦିଅନ୍ତୁ ଯେତେ ନ ଏଥରକ ମାନିବେ ତାହେଲେ ତାଙ୍କ ପାଇଁକି ଆମେ ଦୃଢ଼ ଆକ୍ସନ କିଛି ଗୋଟେ ନେବାକୁ ଦେଖନ୍ତୁ ଆପଣ ଦେଖନ୍ତୁ ଯୋଉ କଥାଟା ସାର୍ ମଧ୍ୟ ଜାଣିଛନ୍ତି ସେ କଥାରେ ସାର୍ ମଧ୍ୟ ସେ କଥା କହିବେ ଆପଣ ତାଙ୍କୁ ନିର୍ଯାତନା ଦେଇଛନ୍ତି ବାଡ଼ାବାଡ଼ିଠୁ ଆରମ୍ଭରେ ସବୁ କଥା ସେ କେବେ ଆପଣଙ୍କ ବିରୁଦ୍ଧରେ ଆଇନର ସାହାଯ୍ୟ ନେଇଛନ୍ତି ଥରେ ଥାନା ଯାଇଥିଲେ ଥାନା ଗଲାନି ଗାଁ ମିଟିଂରେ ପକେଇଦେଲା ଗାଁ ମିଟିଂରେ ପଡ଼ୁଛି ସେ କାହିଁକି କରୁଛନ୍ତି କହିଲେ କଥାଟା ସେ ଖାଲି ଆପଣଙ୍କୁ ଚେତେଇବା ପାଇଁ ଚେଷ୍ଟା କଲେ ସେ ଯଦି ପ୍ରକୃତରେ ଆପଣଙ୍କୁ ଦଣ୍ଡ ଦେବାକୁ ଚାହିଁଥାନ୍ତେ ସେ ଯଦି ଚାହିଁଥାନ୍ତା ତୁମ ଉପରେ କେସ୍ ଦେଇପାରିଥାନ୍ତା ପୋଲିସ କିଛି କରିପାରିବନି ତୁମ ଉପରେ ଆକ୍ସନ୍ ବି ହେଇଥାନ୍ତା କିନ୍ତୁ ସିଏ ଆକ୍ଚୁଆଲି ଆନ୍ତରିକ ଚାହିଁନି ତୁମକୁ ଦଣ୍ଡ ଦେବା ଶିକ୍ଷା ଦେବା ପାଇଁ ତୁମେ ଯେଉଁ ଭୁଲ କରିଛ ସେ ଭୁଲ ପାଇଁ ଆଇନ ଦଣ୍ଡ ଦେଇପାରିବ ଆଉ ସେ ଯଦି ଆଇନର ଆଶ୍ରୟ ନେବ ତାହେଲେ ତୁମ ଦଣ୍ଡିତ ହେବ ଅସୁବିଧାରେ ପଡ଼ିବ ବୁଝିଲ କି ନାହିଁ ତୁମର ଝିଅ ଅଛି ଦୁଇଟା ସେ ଝିଅଙ୍କ କଥା ବୁଝୁନ ତାକୁ ଟର୍ଚର କରିଛ ତାକୁ ମାରିଛ ତାକୁ ବି ତା'ର ମେଣ୍ଟେନାନ୍ସ ଦେଇନ ସେ ସବୁ ବିଷୟ ନେଇକି ସେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ମେଣ୍ଟେନାନ୍ସ ପାଇଁ ସବୁ ପାଇଁ ସେ ପିଲାଙ୍କ ପାଇଁ ମେଣ୍ଟେନାନ୍ସ ପାଇଁ ସବୁ ପାଇଁ ତୁମକୁ କେସ୍ରେ କରିକି ତୁମକୁ ତୈଳାନ୍ତ ବି ସେ କରିଦେଇପାରିଥାନ୍ତା
ସେ କିଛି କରିନି। ସେ ଚାହାନ୍ତି ତାଙ୍କ ପାଇଁ ସ୍ୱାମୀ ଆଉ ତାଙ୍କ ଝିଅଙ୍କ ପାଇଁ ବାପା, ସେଇଟା ସେ ଚାହାନ୍ତି। ସେଥିପାଇଁ ସେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, କାରଣ ଏତେ ଭଲ ପାଇବାଟା ଅଛି। ସେ ଶୁଣନ୍ତୁ, ଆପଣ ରାଗି କ'ଣ କହିଦେଉଛନ୍ତି, ସେ କ'ଣ ରାଗି, କିନ୍ତୁ ତା ଭିତର କଥାଟା ହେଉଛି ଯେ ଭଲ ପାଇବାଟା ଅଛି, ତା ଉପରେ ଗୋଟେ ମିଛ ଆବରଣ ହେଇଯାଇଛି ସନ୍ଦେହର ଆଉ କଳିଗୋଳର, ମାନେ ଆଉ ଜିଦବାଦର ଆଉ ମଦର, ଏ ନିଶାର। ତ ଆପଣଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଯେ ଆପଣ କେମିତି ଗୋଟେ ଭଲ ବାପା ବନିବେ, ଭଲ ସ୍ୱାମୀ ବନିବେ, ସେଇ କଥା। କାରଣ ଆପଣଙ୍କର ସୁବିଧା ଅସୁବିଧା ଯେତେବେଳେ ଦେହ ଖରାପ ହେଇଯାଏ, ଅସୁସ୍ଥ ଲାଗେ, ସେତେବେଳେ କିଏ ରହନ୍ତି ଆପଣଙ୍କ ପାଖରେ? ଆପଣ ପରିବାର ରହନ୍ତି ନା? ମେଡିକାଲ ପରେ ସେ ନିଜେ ଆସିଥିଲା ବାସ। ଆଉ କିଏ ଆସନ୍ତି କି? ଯେଉଁମାନେ ସହିତ ମଦ ପିଅନ୍ତି ସେମାନେ ଆସନ୍ତି? ମୋ ମା ଯାଇଥିଲା, ସେ ଯାଇଥିଲା। ଆଉ ଯେଉଁମାନେ ସହିତ ମଦ ପିଅନ୍ତି ନିଶା ଖାଆନ୍ତି ସେମାନେ ଆସନ୍ତିନି? ଆସିନାହାନ୍ତି। ସେଥିପାଇଁ ଦେଖନ୍ତୁ ସାର୍, ତାଙ୍କ ହାତ ହଲୁଛି ପୁରା, ଟୋଟାଲ ହାତ ହଲୁଛି ପୁରା, ନିଶାର ଏତେ ଇଏ ପୁରା ହାତ ହଲୁଛି ପୁରା। ଏ କଥା ହେଉଛି, ଯେତେବେଳେ ଆପଣଙ୍କର ଅସୁବିଧା ହେଉଛି, ଆପଣ ଅସୁବିଧା ସମୟରେ ଆପଣଙ୍କ ପରିବାର ଲୋକ ରହୁଛନ୍ତି, କିନ୍ତୁ ଯେତେବେଳେ ଆପଣ ଟିକେ ସାଷ୍ଟାଙ୍ଗ ହେଇଯାଉଛନ୍ତି, ଟିକେ ଶାରୀରିକ ଭାବରେ ଟିକେ ସକ୍ଷମ ହେଇଯାଉଛନ୍ତି, ଆପଣ ଆଉ ମାନୁନାହାନ୍ତି କାହାକୁ, ଆପଣ ପୁଣି ଆଉଥରେ ନିଜର ପ୍ରକୋପ ତାଙ୍କ ଉପରେ ସବୁ ଜାହିର କରୁଛନ୍ତି, ବାଡ଼ା ବାଡ଼ି ଇଏ ସେ କଳିଗୋଳ। ତ ଆପଣ କ'ଣ କରିବା ଦରକାର? ଆପଣଙ୍କର ସୁବିଧା ଅସୁବିଧା ଯିଏ ରହୁଛନ୍ତି ତାଙ୍କ ସହିତ ଆପଣ ରହିବେ ନା ନାହିଁ? କେମିତି ରହିବେ? ନିଜକୁ ସଜାଡ଼ିବେ, ସଜାଡ଼ିବା ପାଇଁ ନିଶା ନିବାରଣ କେନ୍ଦ୍ର ନହେଲେ ଡକ୍ଟରଙ୍କ ସହିତ ଦେଖା କରାଯିବ। ମ୍ୟାଡ଼ାମ୍ ମୁଁ କହିବି, ଯଦି ସେ ନିଶା ନିବାରଣ କେନ୍ଦ୍ର ଗଲେ, ସେ ୟା ଭିତରେ ତ ଆପଣଙ୍କୁ କିଛି ପଇସା ପତ୍ର ଦେଉଛନ୍ତି? ନା, ପଇସା ନୁହଁ, କିଛି ଦେଉନାହିଁ, ମାଗଣାରେ ଦେଖାଉଛି ସେ ଡକ୍ଟର ଦେଖୁଛନ୍ତି। ନାଇଁ, ଆପଣ କେମିତି ଚଳିବେ, ଯେଉଁ ଚଳୁଛନ୍ତି, ଯେଉଁ ଯେମିତି କାମ କରୁଛନ୍ତି ସେ ଚଳିପାରୁଛନ୍ତି, ନିଜ ଝିଅଙ୍କୁ ନେଇକି ଆପଣ କାମ କରି ରହିପାରୁଛନ୍ତି। ତ ୟା ଭିତରେ ସେ ଯଦି ଯିବେ, ନିଶା ନିବାରଣ କେନ୍ଦ୍ର ଯିବେ କିମ୍ବା ଟ୍ରିଟମେଣ୍ଟ ହେବେ, ତ ଆପଣ ରହିବେ କେଉଁଠି? ଘରେ ରହିବେ, ସେ ଟ୍ରିଟମେଣ୍ଟ କେମିତି କ'ଣ ହେବ ସେ ଆଉ ଚିନ୍ତା କରୁଛି। ନିଶା ନିବାରଣ କେନ୍ଦ୍ରକୁ ଗଲେ ତାଙ୍କର ଗୋଟେ ଡିପୋଜିଟ୍ ବି ଅଛି, ସେ 8,000 ନା 10,000 ଟଙ୍କା ଗୋଟେ ଡିପୋଜିଟ୍ ନେଉଛନ୍ତି। ତ ସେ ଖର୍ଚ୍ଚଟା କିଏ କରିବେ, ବହନ କରିବେ? ଯଦି ଆପଣ ଚାହୁଁଛନ୍ତି ଭଲ ହେବା ପାଇଁ, ତାହେଲେ ସେ ଦାୟିତ୍ୱରେ ବି ଆପଣଙ୍କୁ ନେବାକୁ ପଡ଼ିବ। ଅଛି 8,000-10,000 ଟଙ୍କା ଅଛି, ଏବେ ସାଙ୍ଗେ ସାଙ୍ଗେ କେଉଁଠି ଆସିବ? ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ନାଇଁ, ସେ ରୋଜଗାର କରିବାକୁ ପଡ଼ିବ ନା? ରୋଜଗାର କରିବା ଭିତରେ ଆଉ ମନିଷା ଖାଇବାର ଠିକ୍ ନୁହଁ କେମିତି? ଆଉ ସେଟା ଆପଣ ଦିନକୁ କେତେ ଟଙ୍କା ରୋଜଗାର କରୁଛନ୍ତି? 500 ଟଙ୍କା 500 ଟଙ୍କା 8,000 ପାଇଁ କେତେ ଦିନ ଲାଗିବ? 16 ଦିନ ଲାଗିବ, ଠିକ୍ ଅଛି। 20 ଦିନ ଧର, 20 ଦିନ ଭିତରେ ଆପଣ 16 ଦିନ କାମ କରିବେ, 4 ଦିନ କାମ କରିବେ, ତ ଗୋଟେ ମାସ ଧରନ୍ତୁ, ଗୋଟେ ମାସ ଯଦି ଆପଣ ପରିଶ୍ରମ କରିବେ, ପଇସା ସେଭ୍ କରିବେ, ତାହେଲେ ମାସ ଦେଢ଼ ମାସ ଭିତରେ ଆପଣଙ୍କର 8,000 ଟଙ୍କା ଆପଣ ଡେଲି ସାର କାମ ଠିକ୍ ହେବ। ସେଥିପାଇଁ ନିଶା ନିବାରଣ କେନ୍ଦ୍ରକୁ ନ ଯାଇକି ବି ତାଙ୍କ ସହିତ ପରାମର୍ଶ କରି ଘରେ ରହିକି ବି ଖାଇକି ମେଡିସିନ ଖାଇକି ଆଉ ନିଜ ମନ କଣ୍ଟ୍ରୋଲ କରି ଭଲ ହେଇ ପାରିବେ। ସେ ଘରଟା କାହାର ହବ? ସେ ଏଇଠି ରହିବେ ନା ସେ ଅନ୍ୟ କୋଉଠି ରହିବେ? ଯଦି ସିଏ ରାଜି ହେବେ, ତମେ ନିଶା ନିବାରଣ ଇଏରେ ରହିକି, ତମ ପାଖରେ ରହିକି ତମେ ତାକୁ ଟ୍ରିଟମେଣ୍ଟ କରିପାରିବ କି? ମଦ ବନ୍ଦ କରିବା ପାଇଁ ସେ ମେଡିସିନ ଗୋଟେ ଆସୁଛି, ସେ ଖାଇବାରେ ମିଶେଇକି ଦେଲେ ସେ ଧୀରେ ଧୀରେ ନିଶାଠୁ ଦୂରେଇକି ରହିବେ, କାହିଁକିନା ନିଶା ନେବେ ମାନେ ସେ ବାନ୍ତି କରିବେ। ସେ ଏବେ ନୂଆ ମେଡିସିନ ଗୋଟେ ଆସିଛି, ସେଇଟା ଖାଇବା ଦେହରେ ତରକାରୀ ହଉ କି କେଉଁ ଥରେ ଗୋଳିକି ଦେଲେ ସେଇଟା ଖାଇଲେ ଧୀରେ ଧୀରେ ନିଶା ଛାଡ଼ିବେ। ଏବେ କୋଉଠି ରହୁଛ ମୁନା ବାବୁ, କୋଉଠି ରହୁଛ ଏବେ? ଭଦ୍ରକ ଭଦ୍ରକ ଦୋଳସାହିରେ ରହୁଛ ମାନେ ତମ ନିଜ ଘରେ? ଇଏ ରହୁଛନ୍ତି ବାପ ଘର ପାଖରେ? ଝିଅମାନେ ପଢୁଛନ୍ତି କୋଉଠି? ଝିଅମାନେ ଏଇଠି ପଢୁଛନ୍ତି, ଛୁଆଙ୍କୁ ପାଠ ପଢଉଛନ୍ତି। ସେ ଯୋଉ ବର୍ତ୍ତମାନ ତମକୁ ସଜାଡ଼ିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ନାଇଁ ସେ ତମକୁ ସଜାଡ଼ିବା ପାଇଁ, ତାଙ୍କ ପାଇଁ ସେ ତମକୁ ମାଗୁନାହାନ୍ତି, ବୁଝିପାରିଲ କଥାଟା? ଆଉ ସେ ଯତ୍ନ ନେବେ ସଜୟ ବାବୁ ମ୍ୟାଡ଼ାମଙ୍କର ପରାମର୍ଶରେ, ନିଶା ନିବାରଣ କେନ୍ଦ୍ର ଯାହା ପରାମର୍ଶ ଦେବେ, ଯୋଉ ଔଷଧ କହୁଛନ୍ତି ତାକୁ ଖାଇକି ରୁହ। ତମେ ମାସେ ଘରେ ରୁହ, କିଛି ରୋଜଗାର କରି କୁଆଡ଼େ ଯିବା ଦରକାର ନାହିଁ, ମାସେ ଘରେ ରୁହ, ଖାଇ ପିଇକି ଶୁଅ, ସେ ଖାଇବାକୁ ତମକୁ ଦେବେ, କିନ୍ତୁ ମଦ ପିଇବନି, ଛାଡ଼ିବା ପାଇଁ ଅଭ୍ୟାସ କର। ମୁନା ବାବୁ ନିଜକୁ ସଜାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆଉ ତାଙ୍କୁ ଭରସା ଦେଉଛନ୍ତି ତାଙ୍କ ସ୍ତ୍ରୀ ମୀନା।